ମୁଁ ତା ସାଙ୍ଗ, ମାନେ ବହୁତ ଭଲ ସାଙ୍ଗ। ଆମେ ଦୁଇ ଜଣ ଯାକ ମାନେ ସ୍କୁଲ ଲାଇଫରୁ ହିଁ ବହୁତ ଭଲ ସାଙ୍ଗ ଥିଲୁ। ସେ ସବୁ କଥା ମୋତେ ସେୟାର କରେ। ଆମେ କଥା ହେଇଥିଲି, ମୋତେ ସେ ଫୋନ ମୁଁ ତାକୁ କଲ୍ କରିଥିଲି କିନ୍ତୁ ସେ କଲ୍ ରିସିଭ୍ କରିନଥିଲା। ତାପରେ ସେ ମୋତେ ତାଆଡ଼ୁ କଲ୍ କରିଥିଲା। ମୁଁ ପଚାରିଲି ଯେ କାହିଁ କଲ୍ ରିସିଭ୍ କରିନଥିଲୁ, କ'ଣ ହେଇଛି ନା ନାଇଁ। ମୁଁ ଏମିତି ଉଠେଇ ନଥିଲି, ଏବେ ତୋତେ କଲ୍ ବ୍ୟାକ୍ କଲି। ଆଉ ମୁଁ ତାକୁ ପଚାରିଲି, ତା ଆବାଜ ବହୁତ ସ୍ଲୋ ଆସୁଥିଲା। ମୁଁ କହିଲି କ'ଣ ହେଇଛି, ଦେହ ଭଲ ନାହିଁ କି ନା ନାଇଁ। ଦେହ ଭଲ ଅଛି କିନ୍ତୁ ମୁଁ ଶୋଇପଡ଼ିଥିଲି, ଏବେ ଉଠିକି ପଢ଼ୁଛି ବସିକି। ମୁଁ କହିଲି ଆଚ୍ଛା ପଢ଼ୁଛି, ଯଦି ମୁଁ ରଖିଦେଉଛି କଲ୍ ତାହେଲେ ଆମେ ପଛରେ କଥା ହେବା। ସେତିକି ଆମର ଲାଷ୍ଟ ଟାଇମ୍ କଥାବାର୍ତ୍ତା ଥିଲା। କେବେ ବି ବିଶ୍ୱାସ ହେଉନି, କାରଣ ସେ ସବୁବେଳେ ନର୍ମାଲ ବିହେଭରେ ହିଁ ଆମକୁ କଥାବାର୍ତ୍ତା କରେ। ବହୁତ ଶାନ୍ତଶିଷ୍ଟ, କାହାକୁ କିଛି କୁହେନି, କୌଣସି ଝଗଡ଼ାରେ କିଛି ଇଏ କରେନି। ତାର ପାଠ ଭଲ ତ ସିଏ ଭଲ, ସବୁବେଳେ ମାନେ ତାକୁ ଦି ଜାବଡ଼ା ମାରିକି ଗଲେ ବି ସେ କାହାକୁ କିଛି କଥା ବି କହିବନି। ହଷ୍ଟେଲ ରାଗିଂ କ'ଣ ଆଉ କହିବି, ମାନେ ଆମେ ପାଠ ପଢ଼ିକି ଏତେ ମାର୍କ ରଖି ବାପା ମାଆ ମାନେ ଆମକୁ ଭରସା କରିକି ଏତେ ବଡ଼ କଲେଜକୁ ପଠାଉଛନ୍ତି, କିନ୍ତୁ ସେଇ ଟାଇମ୍ରେ ଯଦି ଯୋଉ ଭରସାରେ ଆମକୁ ଛାଡ଼ିକି ଆସୁଛନ୍ତି କଲେଜରେ, ସେଠି କଲେଜ କର୍ତ୍ତୃପକ୍ଷ ଆମ ଦାୟିତ୍ୱ ରଖିପାରୁନାହାନ୍ତି, ସେଠି ଆଉ ଆମେ କ'ଣ କହିବୁ। ନିହାତି ନବା ଦରକାର, ନହେଲେ ଆଜି ଯେମିତି ମୋ ସାଙ୍ଗ ସହିତ ହେଇଛି, କାଲି ଆଉ କୋଉ ଝିଅ ଏମିତି ଷ୍ଟ୍ରେସ୍ରେ ନ ଆସି ସିଏ ସୁଇସାଇଡ୍ ନ କରିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ।